ତାହେଲେ ସାଙ୍ଗମାନେ ଆଜି ମୁଁ ଘରେ ବସି ବସି ବୋର୍ ହେଉଥିଲି, ଭାବିଲି କ'ଣ କରିବି। ପୁଣି ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା, ଆଜି ଆଣିବି ଜାମୁକୋଳି। ତାପରେ ପିଲାମାନଙ୍କୁ ନେଇକିରି ଗଲି ଜାମୁକୋଳି ଗଛ ପାଖକୁ। ତାପରେ ସେଠି ପହଞ୍ଚିକି ଦେଖିଲି ଗଛରେ କୋଳି ନାହିଁ। ଆରେ କୋଳି ନାହିଁ କ'ଣ, କୋଳି ପାଚି ନାହିଁ, ଏବେ ଆରମ୍ଭ ହେଉଛି ନା, ସେଥିପାଇଁ ଗଛରେ ବେଶୀ କୋଳି ପାଚି ନାହିଁ, ଅଳ୍ପ ଅଳ୍ପ ଯାହା ପାଚିଛି। ସେଇଥିରୁ ଦେଖିବା କେତେ କ'ଣ ଆଣିକି ଖାଉଛି। ଆଉ ଜଣେ ତା ଭିତରେ ବସିଲେ। Yes. Thank you. More red alda bhagile. Do. Oh, ki papa na. ଏଠି ଦେଖିପାରୁଥିବେ ମୁଁ ଦୂରରୁ ଦେଖୁଛି, ପବନ ଦେଖନ୍ତୁ କେତେ ଜୋର ହେଉଛି। ବର୍ଷା ହେଉଥିଲା, ବର୍ଷା ଛାଡ଼ିଛି, ସେଥିପାଇଁ ପବନଟା ଜୋର ହେଉଛି। ଦେଖନ୍ତୁ ଗଛ ପତ୍ର କେମିତି ହଲୁଛି। ଚଢ଼ିବି, ଗଛରେ ଚଢ଼ିକି ଡାଳ ପକେଇବି। ଦେଖନ୍ତୁ କେମିତି ଗଛରେ ଚଢ଼ୁଛି। ଗଛ ବର୍ଷା ହେଇଥିଲା, ଗଛ ଓଦା ଅଛି, ସେଇଥିରେ ଚଢ଼ୁଛି। ପବନ ବି ଜୋର ହେଉଛି। ଏଠି ଦେଖନ୍ତୁ ମୁଁ କେଉଁଟା ଡାଳ ଭାଙ୍ଗିକି ଆଣିଛି। ଦେଖନ୍ତୁ କୋଳି ଜମା ପାଚି ନାହିଁ, କଞ୍ଚା ନୀଳ କଲର ନାଲି କଲର ଦେଖାଯାଉଛି। ଏଗୁଡ଼ା ପାଚିନି, ଗୋଟେ କଳା ଦେଖାଯାଉଛି, ସେଗୁଡ଼ା ଯେ ପାଚିଛି। ଏବେ ନୂଆ ଆରମ୍ଭ ହେଉଛି ନା, ସେଥିପାଇଁ।